ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶନିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରବିବାର ବସିବ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। 10ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର ଓଡ଼ିଶା। ନବଦାସ ହତ୍ୟା ଘଟଣା, ସ୍ୱାସ୍ଥ୍ୟଗ୍ରସ୍ତ ସମସ୍ୟା ଯୋଗୁଁ ଟେଷ୍ଟ ହୋଇଥିଲା ବାତିଲ, ଆଜି ହେବ ଗୋପାଳର ନାର୍କୋ ଟେଷ୍ଟ। ପୁରୀ ଗସ୍ତ କରି ଶ୍ରୀଜୀଉଙ୍କୁ ଦର୍ଶନ କଲେ 5G ସଚିବ ଭିକେ ପାଣ୍ଡିଆନ। ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି, 16 ଜିଲ୍ଲାରେ ହୋଇପାରିବ ସୌର ପ୍ରକଳ୍ପ। ଡିସେମ୍ବର 2023 ସୁଦ୍ଧା ରାଜ୍ୟରେ ସମସ୍ତ ଗାଁରେ 4G ସେବା, ବିଜୟ କୁମାର ନାୟକ ଓଡ଼ିଶା। ପାଟଣାଗଡ଼ରେ ବିପର୍ଯ୍ୟୟ ଆଇନ ଶୃଙ୍ଖଳାକୁ ନେଇ ଏସ୍ପିଙ୍କୁ ପାଠେ ପଢ଼ାଇଲେ କେବି ସିଂଦେଓ। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିବେ ନରେନ୍ଦ୍ର ମୋଦି। ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଆଦାନୀ ଗ୍ରୁପରେ ନିବେଶ ଉପରେ LIC ଅଧ୍ୟକ୍ଷଙ୍କ ବଡ଼ ବୟାନ। ଯଦି ଆମ୍ବେଦକର ଜୀବନ୍ତ ଥାନ୍ତେ ତେବେ ତାହେଲେ ମୁଁ ତାଙ୍କୁ ହତ୍ୟା କରିଥାନ୍ତି, ଭିଡ଼ିଓ ଭାଇରାଲ ପରେ ଅଭିଯୁକ୍ତ ଗିରଫ ହାଇଦ୍ରାବାଦ। ପ୍ରତିରକ୍ଷା ମନ୍ତ୍ରଣାଳୟରେ 1793 ପଦବୀ ଖାଲି। କରୋନା ପରେ ନୂଆ ବିପଦ, ମଣିଷକୁ ହୋଇପାରେ ବାର୍ଡ ଫ୍ଲୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିପୋର୍ଟ। ରୁଷ ଭାରତ ସମ୍ପର୍କ ଅଧିକ ସୁଦୃଢ଼ ହେଉଥିବାରୁ ଆମେରିକା ଚିନ୍ତିତ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଶୁକ୍ରବାର ବୃଦ୍ଧି ହୋଇଛି। ତୁର୍କୀ ଓ ସିରିଆରେ ଭୂମିକମ୍ପ, 24,000 ଟପିଲା ମୃତକଙ୍କ ସଂଖ୍ୟା, 80,000 ଆହତଙ୍କ ଚାଲିଛି ଚିକିତ୍ସା। ଘଣ୍ଟାଏ ଭିତରେ ୟୁକ୍ରେନ ଉପରେ 17 ମିସାଇଲ ମାଡ଼ କଲା ରଷିଆ। ଗୋଇନ୍ଦା ବେଲୁନ ପରେ 40,000 ଫୁଟ ଉପରେ ଦେଖାଗଲା ଅଜ୍ଞାତ ବସ୍ତୁ, କ୍ଷେପଣାସ୍ତ୍ର ମାରି ଗଳାଇଲା ଆମେରିକା। ପାକିସ୍ତାନ ସଙ୍କଟ, ସରିଗଲାଣି ପେଟ୍ରୋଲ, ପଞ୍ଜାବ ପ୍ରଦେଶରେ ଅବସ୍ଥା ଗମ୍ଭୀର। ଲୋନ୍ ପାଇଁ IMF ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ, ଲୋକଙ୍କ ଉପରେ ଫୁଟିବ 170 ବିଲିୟନ ଟ୍ୟାକ୍ସ ବମ୍। ତୁର୍କୀରେ ଭାରତୀୟ ସେନାଙ୍କ ଅପରେସନ ଦୁସ୍ତି, ବନ୍ଦ ହେଉଥିବା ନିଶ୍ୱାସରେ ଅମ୍ଳଜାନ ଭରୁଛନ୍ତି ଯବାନ। ଗୋଟିଏ ଟେଷ୍ଟ ମ୍ୟାଚ୍ରେ ପଞ୍ଚମ ଥର ଲାଗି 5 ୫ଟି ୱିକେଟ୍ ସହ ଅର୍ଦ୍ଧଶତକ ହାସଲ କରିଛନ୍ତି ରବୀନ୍ଦ୍ର ଜାଡେଜା। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଫାଷ୍ଟ ଟେଷ୍ଟ।